ଶିଖିବା କେମିତି ରୋବୋଟ୍ ଅଛି ତାକୁ ବର୍ନ କରାହୁଏ। ଓକେ, ମୁଁ ଆଜି ଗୋଟେ ୱାଇ ସ୍ପେସ୍ର ରୋବୋଟ୍ ବର୍ନ କରିବି, ଆମେ ଦେଖିବା। ଓକେ, ଆପଣ ପ୍ଲାନେଟ୍ ଆଇରିସ୍ର ମିଶନ କଣ୍ଟ୍ରୋଲ ଫ୍ରଣ୍ଟ ପେଜ୍କୁ ଏମିତି ପଳେଇ ଆସିବେ। ଏଇଠି ଦେଖନ୍ତୁ ୱାଇ ସ୍ପେସ୍ ଅଛି, ଏଇଟାକୁ କ୍ଲିକ୍ କରିବେ, ଏଣ୍ଟର ମାରିବେ। ତାପରେ ତଳକୁ ଯିବେ, ଦେଖନ୍ତୁ ଷ୍ଟେକ୍ ଏଣ୍ଡ ବର୍ନ ଆସେଟ୍ ଲେଖା ହେଇଛି। ତାପରେ ତଳେ ଲେଖା ହେଇଛି ବର୍ନ ଆସେଟ୍। ଦେଖନ୍ତୁ କ୍ଲିକ୍ କଲା ପରେ ମୋର ଏଇଠି ଅଛି ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡ ବାଲା ରେଡ଼ିୟମ୍ କଲର୍। ଓକେ, ଗୋଟେ ଅଛି, ମୁଁ ତାରି ଉପରେ କ୍ଲିକ୍ କଲି। ତାପରେ ଏଇଟା ଅଛି ଯେଉଁ ଗୋଟେ ଛୋଟିଆ ଲାଇନ୍ଟେ ଉପରକୁ ଉଠେଇବେ, ଏଇଠି ବର୍ନ ଅପସନ୍ ଆଇଲା ରାଇଟ୍ ସାଇଡ଼୍ରେ। ବର୍ନ କଲା ପରେ କନଫର୍ମ ମାରିବେ। ଟ୍ରାଞ୍ଜାକ୍ସନ୍ ଫିସ୍ କଟିବ, ଗୋଟେ କନଫର୍ମ ମାରିବେ। ଏଇଟା କରିବା ଦ୍ୱାରା ଆପଣଙ୍କର ଯେତେକ ସବୁ ଡ୍ରୋନ୍ ରୋଭର ଅଛି ଗୋଟେ ଥର ଅଲ୍ କ୍ଲେମ୍ ଦେଖେଇବେ, କ୍ଲେମ୍ ମାରିବେ, ଆଉ ସିଙ୍ଗିଲ୍ ମାରିବାକୁ ପଡ଼ିବନି। ଦେଖିଦେବା ଏବେ ହେଇଗଲା। ବର୍ତ୍ତମାନ ମୁଁ ଏକ୍ଜିଟ୍ ମାରିଦେଉଛି। ଓକେ, ମ୍ୟାନେଜରକୁ ଯିବା, ଏ ୱାଇ ସ୍ପେସ୍ ଅଛି ତଳେ ଦେଖିବା। ବର୍ତ୍ତମାନ ଅପଡ଼େଟ୍ ହେଇନି। ଓକେ, ନହେଲେ ତଳକୁ ଏଇଠି ଅଲ୍ କ୍ଲେମ୍ ଲେଖିବ। ଟିକେ ରିଫ୍ରେଶ୍ କରିଦେବା। ଏ ପେଜ୍ଟା ରିଫ୍ରେଶ୍ ହେଇଗଲେ ମୋତେ ଲାଗୁଛି ସେଇଟା ଅପଡ଼େଟ୍ ହେଇଯିବ। ଓକେ, ଦେଖନ୍ତୁ ବର୍ତ୍ତମାନ ମ୍ୟାନେଜରକୁ ଯିବା, ଆଉ ଥରେ ୱାଇ ସେକ୍ସନକୁ ଯିବା। ଏଇଠି ଦେଖନ୍ତୁ ଆସିଯାଇଛି କ୍ଲେମ୍ ଅଲ୍ ଅପସନ୍, ଦେଖିଲେ? ରିଫ୍ରେଶ୍ କରିଦେଲି ପେଜ୍। ଏଇଠି ଦେଖନ୍ତୁ ଆଗରୁ ଏଇ ତଳେ କ୍ଲେମ୍ ଅଲ୍ ନଥିଲା, ଏବେ ଆସିଯାଇଛି। ଦେଖନ୍ତୁ ଡ୍ରୋନ୍ ହଉ କି ରୋଭର ହଉ, ଯାହା ବି ହଉ, ଦେଖନ୍ତୁ ମୋର 20ଟା ରୋଭର ପଡ଼ିଛି, 16ଟା ନା 17ଟା ରୋଭର ପଡ଼ିଛି। ଡ୍ରୋନ୍ ପଡ଼ିଛି କେତେଟା, 4-5ଟା। ସବୁ ଯାକ ଗୋଟେ କ୍ଲେମ୍ ଅପସନ୍ ଆସୁଛି, ଆଉ ସିଙ୍ଗିଲ୍ କରିବାକୁ ପଡ଼ିବ ନାହିଁ। ମାନେ ମୁଁ $10 ଖର୍ଚ୍ଚ କଲି, ମାତ୍ର $10ରୁ $12 ଖର୍ଚ୍ଚ କଲି। ଲାଇଫ୍ ଟାଇମ୍ ପାଇଁ ମୋର ଏଠି କ୍ଲେମ୍ ଅଲ୍ ଅପସନ୍ ଆସିଲା। ଯେତେଟା ଡ୍ରୋନ୍ ରୋଭର ପକେଇଲେ ବି ଗୋଟେ ଥର କ୍ଲେମ୍ ହେବ। ମୁଁ ସିଙ୍ଗିଲ୍ କରିଥିଲେ ଏମିତିରେ ବି ମୋର ମାସକୁ ପାଖାପାଖି $20 ଏକ୍ସଟ୍ରା ପଳେଇଥାନ୍ତା। ଏଇନା ମୁଁ ପ୍ରତି ମାସକୁ $20 ଏକ୍ସଟ୍ରା ମାନେ ବଞ୍ଚିତ ହେବି, ମାତ୍ର $10 ଖର୍ଚ୍ଚ କରି। ଓକେ, ଆପଣମାନେ ଯଦି କରିନାହାନ୍ତି କରିନିଅନ୍ତୁ, 15 ଦିନେ ଆପଣଙ୍କ ପଇସା ଉଠିଯିବ। ଥ୍ୟାଙ୍କ ୟୁ।